ଅନୁଭବ ମହାନ୍ତିଙ୍କ ବାପାଙ୍କ ଏକାଦଶାହରି ମୁହାଁମୁହିଁ ହୋଇଥିଲେ ବର୍ଷା ଆଉ ଜାଗୃତି ଶୁକ୍ଲା ଆଉ ଏହାପରେ ଅନୁଭବ ମହାନ୍ତି ଆସିଥିଲେ ବର୍ଷାଙ୍କର ସପୋର୍ଟ ନେଇଥିଲେ ଜାଗୃତି ଶୁକ୍ଲାଙ୍କୁ ଲାଗିଥିଲା ଝଟକା ଦର୍ଶକ ବନ୍ଧୁ ବର୍ତ୍ତମାନ ସେହି ସତ ସାମ୍ନାକୁ ଆସିଛି ଯାହାର କାରଣ ଆପଣମାନେ ଖୋଜୁଥିଲେ କି କାହିଁକି

ତ ଏତିକିବେଳେ ଯେତେବେଳେ ଅନୁଭବଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା ସେହି ସମୟରେ ବର୍ଷା ଆସିନଥିଲେ ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା ବର୍ଷା କାହିଁକି ଆସିଲେ ନାହିଁ ଆଉ ଏହାପରେ ସାରା ଓଡ଼ିଶାବାସୀ ଆଶା ରଖିଥିଲେ ଯାହାବି ହେଲେ ଅନୁଭବଙ୍କ ବାପାଙ୍କ ଏକାଦଶାହାରେ ବର୍ଷା ଆସିବେ ତ ଦର୍ଶକବନ୍ଧୁ ବର୍ଷା ଧାଇଁ ଆସିଥିଲେ ଶ୍ୱଶୁରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ କିନ୍ତୁ ଶେଷରେ ଏମିତି କିଛି ଘଟିଥିଲା ଯାହା ଜାଣିବା ପରେ ଆପଣ ବି ଚମକି ପଡ଼ିବେ ଯେତେବେଳେ ବର୍ଷା ଆସିଥିଲେ ସେହି ସମୟରେ ବର୍ଷା ଦେଖିଥିଲେ ଜାଗୃତି ଶୁକ୍ଲା ଅନୁଭବଙ୍କ ବାପାଙ୍କ ଏକାଦଶାହାରେ ସବୁ ଦାୟିତ୍ୱ ନେଇଥିଲେ ଆଉ ଏହା ଦେଖିବା ପରେ ବର୍ଷା ବହୁତ ଜୋରରେ ଭାଙ୍ଗି ପଡ଼ିଥିଲେ ଆଉ କାନ୍ଦି ପକାଇଥିଲେ ଆଉ ଏତିକିବେଳେ ଜାଗୃତି ଓ ବର୍ଷାଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା ଆଉ ଏହି ସମୟରେ ଅନୁଭବ ମହାନ୍ତି ଧାଇଁ ଆସିଥିଲେ ଆଉ কি জাগতি বীে দু অলগা হয়ে যাই থাই পু আম ছাড়পত্র হয়ে যাই পে হলে মু আজিবি বর্ষা কু ভাল পায়ে বর্ষা মো স্ত্রী নহেবি সে মোটর ভাল বন্ধু হয়ে সারা জীবন রহবে তো দর্শক বন্ধু এবে এমিতি কিছি কথা সোশ্যাল মিডিয়ারে আলোচনা হেউচি বর্ষাংকু নেই অনেক কথা শুনিবা কো কে কওচন্তি বর্ষা একাদশ হারে আসিथिले কে কওচন্তি বর্ষা আসিনো থিলে আউ কহি কহি ভাবুচন্তি বর্ষা আসিथिले बि জাগৃতিংকু দেখি সে চালি যাই আউ জাগৃতিংকু সহিত তংকর কথা কটা কটি হইথিব কারণ সে অনুভবকু বহুত ভাল পাନ୍ତି তেনু জাগৃতিংকু অনুভবক সাথিরে দেখিবা পরে বর্ষা সহি পরি নথিবে କିନ୍ତୁ ଦର୍ଶକ ବନ୍ଧୁ ସେମିତି କୌଣସି ବି ସୂଚନା ନାହିଁ କି ବର୍ଷା ଆଉ ଜାଗୃତିଙ୍କର କଥାକଟାକଟି ହେବାର ମୁହାଁମୁହିଁ ହେବାର ସୋସିଆଲ୍ ମିଡିଆରେ ଏଭଳି ପ୍ରଚାର ହେଉଥିବା କଥା ଉପରେ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ ବର୍ଷା ଅନୁଭବ ମହାନ୍ତିଙ୍କ ବାପାଙ୍କ ଏକାଦଶାହରେ ଆସି ନ ଥିଲେ ଜୟ ଜଗନ୍ନାଥ